ସେମାନେ ଜଗନ୍ନାଥ ମନ୍ଦିରକୁ କେତେ ଲୋକ ଯାଉଛନ୍ତି ଜଗନ୍ନାଥ ଭକ୍ତ ଲୋକ ଅଛି ସିଏ ଉଠିଦେବେ ମାନେ ସେ ଦିନ ଭାଇ କାଲି କରୁଥିଲା ବୋଲି ମୁଁ ଡାକିବି ଆସ ବୋଲି ନାଇଁ ଏଇନି ପୁରା ସେ ଫାଇନାଲ ସେ ମୁଁ ତ କହିଲି ମୁଁ ପିଲେ ମୋର ତ କାମ ହବନି ନା ମୁଁ ଚଣ୍ଡୀ ଅଭିଷେକ କଲି ମୁଁ ଦିନକୁ 2000 ଟଙ୍କା ପାଇବି ମୁଁ ତ ତମ ପାଇଁ ଆସୁଛି କଣ ପାଇଁ ନା ଖୁସିରେ ମତେ ପଇସା କିଏ ଦଉଛ ମୁଁ ପୁରା ତେଲ ପଡା ସିଗାରେଟ ଯେତିକି ମୁଁ ତମ ଗାଁରେ ପହଞ୍ଚିଲା ମୋର 100 ଟଙ୍କା ଖର୍ଚ୍ଚ ଆରେ ମୁଁ ତ ବଜାର ଜାଡେ ରହ ନା ବଜାରକୁ ଆସିଲା ବେଳେ 5 ଜଣ 10 ଜଣ ଜୁଟି ଗଲେ ଖରାବେଳେ ସିଗାରେଟ ଖାଅ ପାନ ଖାଅ ସେଇ 100 ଟଙ୍କା ଆଉ ତମ ଗାଁରେ ପହଞ୍ଚିଲା ମୁଁ ତେଲ ପଡା ଦେଇକି ସିଗାରେଟ ଖାଇ ତମ ସଦ କଲେ କି ଗରିବ ଲୋକ ଥିବ ନାହିଁ ଆଜ୍ଞା ଛାଡି ଦେଇକି ସତ ଦରକାର ପଇଲେ ମୁଁ ହାତରୁ ବି 500,000 ବି ଲୋକଙ୍କୁ ସାହାଯ୍ୟ କରି ମୁଁ ତୋ କାମ କର କରିଛି ନା ନାଇଁ ମୁଁ କଣ ମୋର ଗୋଟେ ବ୍ୟବସାୟ ପାଇଁ ମାଗ କରୁଛି କାଲି ଏଠି ଗଲି ବାକେଶ୍ୱର ମାନେ ସେଠି ଆମର ଯୋଉ କାମ ସବୁ ଖାଲି ପହଞ୍ଚି ଗଲେ 5,000 ଟଙ୍କା ଆଉ ସେଥିରୁ ବାଳ ଟଙ୍କା ଅଛି ନା ଆଉ ସେ ଗୋଟା ଯୋଉ ଲୋକ ଖାଲି ପହଞ୍ଚି ଗଲେ ଡୁଙ୍ଗରା ବାଲା ଖାଲି ପହଞ୍ଚି ଯାଏ ଖାଲି ଗୋଟେ ଚଣ୍ଡୀଟେ କରିଦେଲି ସେଠି 20 ଦିନ ହେଇକିରି ମାନେ ଟିକେ 5 ପଇସା ଖର୍ଚ୍ଚ ହବନି ଭାଇନା ପାନଠୁ ଚାଠୁ ଆରମ୍ଭ କରି ସବୁ ତାପରେ 20,000 ଟଙ୍କା ଖରାପ କଣ ଦେଖ ନା କଣ କଲେ ତୁମେ କାମ କର ମୁଁ କହିଲି ଟିକେ କରିଦେ ମୁଁ ଜେଜେମାନ ହିସାବରେ ମୁଁ ତାକୁ କହିଦେଲି ଦେଖି ପିଲା ପିତୁଳି ଦୋଷ ପାଟିନ କି ଗୋନ୍ଦର ନ ରହିକି ଫାଇନାଲ ଏଟା କିଛି ନ କରି ଫାଇନାଲ କରିବୁ ଗାଁ ଭିତରେ ଚଳିବା ନା ଯାହାହେଲେ ବି 5 ଜଣ ରାଗ ରୋଷ କରିବୁ କିଛି କହିବା ଦରକାର ମାନେ ଘଟଣା କଣ ଶାନ୍ତିରେ ରହିବ ଯୋଉଠି କଳିକୁ ଯାଅ ଏଇଟା ଭଲ ନୁହେଁ ଯୋଉ ଲୋକରେ ଆମ ଗାଁ କଥା ଜାଣିଛୁ ପାଟିତୁଣ୍ଡ ଅଛି ଆମର ସେ କଥା ନାହିଁ ଆମ କେସ୍ ଥାନାକୁ ଯାଇନି ଟୋଟାଲ ଯିବିନି ଯଦି ଗାଁରେ ସେ 1000 ଟଙ୍କା हरि ओम श्री लक्ष्मी नृसिंह मां दुर्गा माधव मां पासन दे बटे हाथ दे हाथ ओम नम श्री लक्ष्मी नृसिंह दुर्गा माधव हाथ दे नमस्कार गुरुभ्यो नमः परम गुरुभ्यो नमः परापर गुरुभ्यो नमः परमेश्वर गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परम ब्रह्म तस्मै श्री गुरवे नमः अखंड मंडला